5 ଫୁଟ 8 ଇଞ୍ଚ ଉଚ୍ଚତା ଓ 49 କେଜି ଓଜନର ଓଡ଼ିଆ ଝିଅ ଶ୍ରେୟା ଲେଙ୍କା ବିଶ୍ୱର 4000 ପ୍ରତିଯୋଗୀଙ୍କୁ ହରାଇ ଦେଇଛନ୍ତି। କଳା ପୋଷାକ ପରିହିତା ଏହି ପରି ମଞ୍ଚରେ ଦମଦାର ପ୍ରଦର୍ଶନ କରି ସୃଷ୍ଟି କରିଛନ୍ତି ରୋମାଞ୍ଚ। ଷ୍ଟୁଡିଓ ଭିତରେ ଓ ବାହାରେ ଉଭୟ ଇଂରାଜୀ ଓ କୋରିଆନ ଭାଷାରେ ନିଜେ ଗୀତ ଗାଇବା ସହିତ ଅଭିନୟର ଯାଦୁରେ ଦର୍ଶକ ଓ ବିଚାରକ ମଣ୍ଡଳୀଙ୍କ ଦିଲକୁ ଛୁଇଁ ଯାଇଛନ୍ତି ଛୋଟ ଏକ ସହର ଝାରସୁଗୁଡ଼ାର ଝିଅ ଶ୍ରେୟା। କେବେ ଏକାକୀ ତ କେବେ ଦଳଗତ ନୃତ୍ୟ ପ୍ରଦର୍ଶନରେ ବେଶ ସକ୍ରିୟ ଥିବା ଶ୍ରେୟା ଅନଲାଇନ୍ ଗ୍ଲୋବାଲ୍ ଅଡିସନରେ ଅଂଶଗ୍ରହଣ କରି ଦକ୍ଷିଣ କୋରିଆର ବିଖ୍ୟାତ କେ ପପ୍ ଗ୍ରୁପ୍ରେ ସ୍ଥାନ ପାଇବା ପାଇଁ ଆୟୋଜିତ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଶେଷ ଦୁଇ ଫାଇନାଲିଷ୍ଟଙ୍କ ତାଲିକାରେ ସ୍ଥାନ ପାଇ ଦେଶ ଓ ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ଝାରସୁଗୁଡ଼ାର ଶୀତଳ କଲୋନୀରେ ରହୁଥିବା ତାଙ୍କର ପିତା ଅବିନାଶ ଲେଙ୍କା ଓ ମାତା ପ୍ରିୟା ଲେଙ୍କା କହନ୍ତି ଶ୍ରେୟାଙ୍କ ଯାତ୍ରା ଏତେ ସହଜ ନଥିଲା, ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ଥିଲା ତାଙ୍କର ନୃତ୍ୟ ଶିକ୍ଷା ଓ ସଫଳତାର ରାସ୍ତା। ଛୋଟ ସହର, ମଧ୍ୟମିତ ପରିବାର ଓ ଭାଷାର ପ୍ରତିବନ୍ଧକ ସତ୍ତ୍ୱେ ଝିଅ କିନ୍ତୁ ନିଜ ପ୍ରୟାସରେ ଆନ୍ତର୍ଜାତୀୟ ସୁନାମ ସାଉଁଟିବାରେ ସଫଳ ହୋଇଛି। ବହୁତ ପ୍ରୋବ୍ଲେମ୍ ମୁଁ ଫେସ୍ କରିଛୁ ଆମେ ଦୁଇ ଜଣ ଲୋକ, ଫିର୍ ବି ଆମେ ଦୁଇ ଜଣ ଯାକ ଠାଣି ନେଇଥିଲୁ ମୋ ପାଖରେ ଝିଅ ପୁଅ ମୋର କିଛି ସମାନ ନାହିଁ, ମୋ ଦୁଇ ଜଣ ଯାକ ମୋ ପାଖରେ ସମାନ, ଦୁଇ ଜଣ ପୁଅ ଝିଅ କୌଣସି ମୋ ପାଖରେ ଇଏ ନାହିଁ। ମୋ ଝିଅକୁ ମୁଁ ସେଇ ଲେବଲ୍ରେ ପହଞ୍ଚେଇବି ଯେଉଁମାନେ ମୋତେ ସବୁ ଆକ୍ଷେପ କରିଥିଲେ, ସେମାନେ ଆଜି ଦେଖିବେ ମୋ ପିଲା ଫାଇନାଲ୍ ନହେଲେ ବି ଆଜି ଯେଉଁ ଲେବଲ୍ ତ ଅଛି ପହଞ୍ଚିଛି ମୋ ପିଲାର ଜୁନୁନ୍ ଆଉ ଆମମାନଙ୍କର ଜୁନୁନ୍। ଏଇଟା ହେଉଛି କେପପ୍ ଯେଉଁ ଅଛି ଏବେ ଯେଉଁଥିପାଇଁ ସେ ଟ୍ରେନିଂ ହୋଇଛି, ଆଥିରେ ୱାର୍ଲଡ ୱାଇଡ଼୍ରେ ବହୁତ ଜଣଙ୍କ କ୍ରେଜ୍ ଅଛି, ଚାହୁଁଛନ୍ତି ସମସ୍ତେ ବନେଇବା ପାଇଁ, କିନ୍ତୁ ଆର ରାସ୍ତାଟା ବହୁତ ଇଜି ନଥିଲା। କାରଣ ଆମେ ତ ଜେନେରାଲି ଓଡ଼ିଆ, ହିନ୍ଦୀ ୟା ଇଂଲିଶରେ ପରାଙ୍ଗମ, କିନ୍ତୁ କୋରିଆ ଲାଙ୍ଗୁଏଜ୍ରେ ତାଙ୍କର ଗୀତକୁ ଉପସ୍ଥାପନ କରିବା, କୋରିଓଗ୍ରାଫି କରିବା ଡ୍ୟାନ୍ସରେ, ଆଉ ଅନ୍ ଦ ଷ୍ଟେଜ୍ରେ ସିଙ୍ଗିଂ କରିବା ଆଉ ଡ୍ୟାନ୍ସ କରିବା, ଏଇଟା ମାନେ ଏତେ ଇଜି ନଥିଲା। Hello everyone, my name is Shreya Lenka and I am from India and I am 17 years old and my category is dance. Kamsahamnida! ସୋସିଆଲ ମିଡିଆରେ ନିଜର ସଂକ୍ଷିପ୍ତ ପରିଚୟ ଏଭଳି ଢଙ୍ଗରେ ଦେଇ ନିଜର ନୃତ୍ୟ ପ୍ରତିଭାର ଝଲକ ଦେଖାଉଛନ୍ତି ନୃତ୍ୟ ପରି ଶ୍ରେୟା ଲେଙ୍କା। ଚାବିଦିଆ କଣ୍ଢେଇଟିଏ ଭଳି ଶ୍ରେୟା ନିଜର ତାଳରୁ ତଳିପା ଯାଏଁ ନିଜ ନିୟନ୍ତ୍ରଣରେ ରଖି ଦମଦାର ପ୍ରଦର୍ଶନ କରୁଛନ୍ତି। ସାମୂହିକ ନୃତ୍ୟ ଅଭ୍ୟାସ ସହିତ ପିଲାଙ୍କୁ ଶିଖାଉଛନ୍ତି ତାଳ ସହିତ ପାଦ ପକାଇବାର କଳା। ପିଲାଟି ଦିନରୁ ନୃତ୍ୟ ପ୍ରତି ରୁଚି ରଖୁଥିବା ଶ୍ରେୟା ପ୍ରଥମେ ନିଜ ଜନ୍ମମାଟି ରାଉରକେଲା ଓ ପରେ ଝାରସୁଗୁଡ଼ାରେ ନୃତ୍ୟ, ସଙ୍ଗୀତ, ଯୋଗଶିକ୍ଷା ପ୍ରଶିକ୍ଷଣ ନେବା ସହିତ 5 ବର୍ଷ ତଳୁ ନୃତ୍ୟକୁ ପ୍ରମୁଖ ଧ୍ୟାନ ଦେବା ଆରମ୍ଭ କରିଥିଲେ। ସ୍ରୋତର ବିପରୀତ ଦିଗରେ ଅଗ୍ରଗତି କରି ସ୍କୁଲ ମଞ୍ଚରୁ ଆନ୍ତର୍ଜାତିକ ମଞ୍ଚ ଯାଏଁ ଶ୍ରେୟା ନିଜର ବିଜୟ ଅଭିଯାନ ଜାରି ରଖିଥିବା କହିଛନ୍ତି ତାଙ୍କର ନୃତ୍ୟଗୁରୁ ପିଣ୍ଟୁ ସାର୍। ଶାରୀରିକ ଆଘାତ ସତ୍ତ୍ୱେ ଶ୍ରେୟା ନିଜର ପ୍ରଶଂସକଙ୍କ ପ୍ରଶ୍ନର ଉତ୍ତର ଦେଇ ନିଜର ସ୍ୱପ୍ନ, ସଂଘର୍ଷ, ସାଧନା ଓ ସଫଳତାର ମନ୍ତ୍ର ବିଷୟରେ ସୂଚିତ କରାଇଛନ୍ତି। ଶ୍ରେୟା ଯଦି ପରବର୍ତ୍ତୀ ପର୍ଯ୍ୟାୟକୁ ଉନ୍ନୀତ ହୁଅନ୍ତି ତେବେ ଦକ୍ଷିଣ କୋରିଆର ଖ୍ୟାତିସମ୍ପନ୍ନ ବ୍ଲାକ୍ ସ୍ୱାନ୍ ଦଳର 5ମ ସଦସ୍ୟ ହେବାର ସୌଭାଗ୍ୟ ପାଇବେ। ୟେ ବହୁତ ଡିଫିକଲ୍ଟ ଚିଜ୍ ହୋତା ହେ କି ଡାନ୍ସ କେ ସାଥ ସାଥ ଆପ ଗାନା ଭି ଗାଓ ତୋ ସଙ୍ଗ ଅପନା କଣ୍ଟିନ୍ୟୁ କରୋ ତୋ ଲେକିନ ଉସନେ ଓ ଟ୍ରେନିଂ କଣ୍ଟିନ୍ୟୁ ରଖା ଅପନେ ଭୋକଲ ପେ ଭି ଉସନେ କାଫି ୱର୍କ କିୟା ପ୍ଲସ୍ ଡାନ୍ସ ପେ ଭି ୱର୍କ କିୟା ଔର ୱହାଁ ପର ଭି ଏସା ହୋତା କି ଓ ୱେଷ୍ଟର୍ନ ଫର୍ମ ହେ ତୋ ୱହାଁ ପର ୱେଷ୍ଟର୍ନ ହି ଚଲତେ ମ୍ୟାକ୍ସିମମ୍ ତୋ ମୈନେ ଦେଖା କି ୱହାଁ ହିପ୍ ହପ୍ ହି ଚଲତେ ହିପ୍ ହପ୍ କେ ସାଥ ସାଥ ବହୁତ ଡିଫରେଣ୍ଟ ଭି ଷ୍ଟାଇଲ ହେ ଉନକେ तो उस हिसाब से वो अपने ट्रेनिंग भी कंटिन्यू करती गई, वैसे ही उनका चलता गया। फर्स्ट यू नीड टू बी गुड एटलीस्ट वन थिंग लाइक इफ यू लाइक डांसिंग और सिंगिंग। इफ यू आर फॉर एग्जांपल इफ यू आर गुड एट डांसिंग देन यू नीड टू बी क्वाइट गुड एट सिंगिंग टू। विच एवर आई डांस आई यूज टू टेक, विच एवर डांस कोरियोग्राफी आई यूज टू टेक, आई यूज टू प्रैक्टिस रेगुलरली फॉर लाइक 4 to 5 hours। जस्ट वर्क हार्ड, वर्क ऑन योर सेल्फ, କେ ପପ୍ ଆର୍ଟିଷ୍ଟ ଦୌଡ଼ରେ ଶ୍ରେୟା ଲେଙ୍କା ସାମିଲ ପରେ ଏବେ ବିଭିନ୍ନ ମହଲରୁ ତାଙ୍କ ପାଇଁ ଛୁଟିଛି ଅଭିନନ୍ଦନ ଓ ଶୁଭେଚ୍ଛାର ସୁଅ।
ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ବାପି ଦଳିଙ୍କ ସହିତ ପ୍ରକାଶ ରଣାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।